ছ দিন ধর বিধানভা অচলাবস্থা সৃষ্টি হয়েছে আজ জনপথের যে হাইড্রামা দেখা এখন দায়ী কি প্রকৃতরে বিোধী মানে অধিক জিদিয়া হয়ে গেলে না সরকার নিজ অহংকার সেইভাবে স্থির রহলে যেভাবে ভাবে কৌশি দাবি বৃক্ষ করা দাবি শুণিব্যবাসী এবং আমি সমস্ত যে গণমাধ্যমে কাম করতে জানা দরকার যে বিধানসভা হচ্ছে বিরোধী দলর ବିରୋଧୀ ଦଳଙ୍କ ବିଧାନସଭା ବା ଆପଣଙ୍କ ପାର୍ଲାମେଣ୍ଟ ଇଏ ହେଉଛି ବିରୋଧୀ ଦଳର କାରଣ ଶାସନ କଳରେ ଯେଉଁମାନେ ଥାଆନ୍ତି ଶାସନ ବ୍ୟବସ୍ଥାରେ ଯେଉଁମାନେ ଥାଆନ୍ତି ସେମାନେ ସିଧାସଳଖ ତାଙ୍କର ଯେଉଁ ପ୍ରଜାମାନଙ୍କର ସୁଖ ଦୁଃଖ ବୁଝିବାର ତାଙ୍କର ଗୋଟେ ସେଇ ପ୍ରିଭିଲେଜ୍ ଥାଏ ବା ଆଡ଼ଭାଣ୍ଟେଜ୍ ଥାଏ ବିରୋଧୀ ଦଳ ପାଖରେ କୌଣସି ଫୋରମ୍ ନଥାଏ ବିରୋଧୀ ଦଳ ପାଖରେ ଫୋରମ୍ ଥାଏ ତ ଆପଣଙ୍କର ଲେଜିସ୍ଲେଚର ଏଠି ରାଜ୍ୟରେ ଲେଜିସ୍ଲେଚର ହେଲା ବିଧାନସଭା କେନ୍ଦ୍ରରେ ଲେଜିସ୍ଲେଚର ହେଲା ଆପଣଙ୍କର ରାଜ୍ୟସଭା ଏବଂ ଲୋକସଭା ଏହି ଦୁଇଟି ସ୍ଥାନରେ ସେମାନେ ତାଙ୍କର ନିଜର ଯାହା ସମସ୍ୟା ରହିଛି ଜନସାଧାରଣଙ୍କର ଯାହା ସମସ୍ୟା ରହିଛି ତାକୁ ସେମାନେ ଉତ୍ଥାପନ କରିବେ ସେ ସମସ୍ୟା ପ୍ରସଙ୍ଗ ଉତ୍ଥାପନ କଲାବେଳେ ନିଶ୍ଚିତ ଆପଣଙ୍କର କୌଣସି ସେଠି ଉତ୍ତେଜନା ଦେଖାଦେଇପାରେ ଆପଣଙ୍କର ବାକ୍ ବିଦଣ୍ଡା ହେଇପାରେ ଗଣ୍ଡଗୋଳ ହୋଇପାରେ କିନ୍ତୁ ତାକୁ ମଧ୍ୟ ଆପଣଙ୍କର ସହଜତାର ସହିତ ଶାସକ ଦଳ ନେବା ଦରକାର ଏବଂ କିଭଳି ବିଧାନସଭା ଚାଲିବ ସେଇଟା ଶାସକ ଦଳର କର୍ତ୍ତବ୍ୟ ବିଧାନସଭାର ପ୍ରଥମ ମୁରବୀ ହେଲେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ମୁରବୀ ହେଲେ ବାଚସ୍ପତି ତୃତୀୟ ମୁରବୀ ହେଲେ ଆପଣଙ୍କର ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଥମ ଗୃହର ନେତା ଯିଏ ତାଙ୍କ କାନ୍ଧରେ ସମ୍ବିଧାନ ଏଇ ଅଧିକାର ଦେଇଛି ଯେ ଆପଣ ଗୃହକୁ କିଭଳି ଚାଲିବେ ସେଇଟା ଆପଣଙ୍କର ଦରକାର ଗୃହ କିଭଳି ନ ଚାଲିବ ସେଇଟା ତାଙ୍କର କାମ ନୁହେଁ ବାଚସ୍ପତିଙ୍କୁ ଦେଇଛି ଯିଏ ଗୃହ ଚଳାଇବାକୁ ତାଙ୍କୁ ଅଖଣ୍ଡ କ୍ଷମତା ଦିଆଯାଇଛି ଗୃହ କିଭଳି ଠିକଣା ଭାବରେ ଚାଲିବ ସିଏ ତାକୁ କରିବେ বাচস্পতি হাতরে দুইটি দণ্ড আপনার দণ্ড মানে বাড়ি মানে শাসন বাড়ি গোটি বাড়ি হইমা দ্বিতীয় বাড়ি হোক দণ্ড দেবার অধিকার যদি সুভাষ পাগ্রাহীতি অসুবিধা আপনার কিছু মানে ভুল করছেন গৃহ কু স্বাভাবিক করার सि दण्ड पारिथाँदै क्षमा थाँदै स्पिरिट्रे शब्द जो शब्द रूपक कथिति समस्या गरिपरिँदै जिम्मे शब्द को समधान नक पारिता दण्डमा चाहिँ ते आर सस्पेन्डेड फ्रम द आसम्बली फर ए पर्टिकुलर पिरियड अफ टाइम गोटे गोटे दिन है पारेन् कि गोटे घन्टा पूरा सेसन पाएँ

ବି ମୁଖ୍ୟ ସଚେତକ ସରକାର ଦଳଙ୍କର ମୁଖ୍ୟ ସଚେତକର କାମ ହେଲା ସିଏ କୋଅର୍ଡିନେସନ୍ କରିବେ ଅନ୍ୟ ପାର୍ଟିରେ ଯେଉଁ ମୁଖ୍ୟ ସଚେତକ ମାନଙ୍କ ସହିତ ଅଛନ୍ତି ତାଙ୍କ ସହିତ ସମନ୍ୱୟ ସ୍ଥାପନ କରିକିରି ସେ ବାଟ ବାହାର କରିବେ ଯେ ଯେଉଁ ଆପଣଙ୍କର ଷ୍ଟେଲମେଣ୍ଟ ଦେଖାଯାଇଛି ଯେଉଁ ପ୍ରକାର ବିଧାନସଭା ଅଚଳାବସ୍ଥା ଦେଖାଯାଇଛି ସେ ଅଚଳାବସ୍ଥାରୁ କିଭଳି ବାହାରି ହେବ ତାର ସିଏ ଗୋଟେ ସମନ୍ୱୟ ରକ୍ଷା କରିକିରି ସିଏ ଗୋଟେ ରାସ୍ତା କାଢ଼ନ୍ତି